ଏଠି ପିଲା ଚୋରି ଗୋଟେ ସାଂଘାତିକ କଥା। 4000 ଅଧିକ ପିଲା ନିଖୋଜ ଅଛନ୍ତି। ଅଙ୍ଗ ଚୋରିର କଥା ଆସୁଛି, ତାଙ୍କୁ ଭିକ୍ଷାବୃତ୍ତିରେ ଲଗାଇବା କଥା ଆସୁଛି, ବିଭିନ୍ନ କଥା ଆସୁଛି। କିନ୍ତୁ ଯେଉଁମାନେ ଯେତେବେଳେ ଏଫଆଇଆର ହେଉଛି, ପୁଲିସ ପ୍ରଶାସନ ଏ ଦିଗରେ ଗୁରୁତ୍ୱ ଦେଉନି। ଆଉ ସେମାନେ ଅଭିଯୋଗ କରୁଛନ୍ତି, ଯେହେତୁ ଆମେ ଗରିବ, ଯେହେତୁ ଆମେ ମଳିମୁଣ୍ଡିଆ, ଆମ କଥା କେହି ଶୁଣୁନାହାନ୍ତି। ଏଇଟା ତ ଆଜିର କଥା ନୁହଁ, ଗରିବର ସ୍ତ୍ରୀ ସମସ୍ତଙ୍କର ଶାଳୀ, ଗୋଟେ ଆମର ଓଡ଼ିଆରେ ଗୋଟେ ପ୍ରୁଭର୍ବ ଅଛି। ତ ସେଇଭଳିଆ ଗରିବ ଲୋକ ନେଗ୍ଲେକ୍ଟେଡ଼୍ ହେଇ ଆସୁଛନ୍ତି। ଆମେ ସ୍ୱାଧୀନତା ପରଠୁ ଆଜି ଯାଏଁ ବି ସେଇ ଯନ୍ତ୍ରଣା ଭୋଗି ଆସିଛୁ। ୟାର କୌଣସି ପ୍ରକାର ଉନ୍ନତି ଆଜି ଯାଏଁ ହେଇନାହିଁ। ଷ୍ଟିଲ୍ ମୁଁ କହୁଛି, ମଧ୍ୟବିତ୍ତ ଶ୍ରେଣୀ ଲୋକ ବି ଏଥିରେ କିଛି ଫସି ଯାଉଛନ୍ତି। ଯଦି ଆପଣଙ୍କର ଉପର ସ୍ତରରେ ଚିହ୍ନା ପରିଚୟ ନାହିଁ, ଯଦି ଆପଣଙ୍କର ଗୋଟେ ଲେବଲ୍ ନାହିଁ, ତାହେଲେ ଆପଣ ନ୍ୟାୟ ପାଇବେ ନାହିଁ। ଏଇଟା ହେଉଛି ଆମର ସାମ୍ବିଧାନିକ ବିଧିବିଧାନ ଏମାନେ କରିଦେଇଛନ୍ତି। ମାନେ ବର୍ତ୍ତମାନ ସମ୍ବିଧାନ ଏଇ ଅନୁସାରେ ଚାଲୁଛି, ଦିସ୍ ଇଜ୍ ଦ ଟ୍ରେଣ୍ଡ। ମୁଁ ଯାହା ଶୁଣୁଥିଲି ଆପଣ କହୁଥିଲେ, ମୁଁ ଧୈର୍ଯ୍ୟ ଧର, ମା' ଠୁ ଧୈର୍ଯ୍ୟବାନ ଆଉ କିଏ ଅଛି? ମା' ଠୁ ଧୈର୍ଯ୍ୟବାନ ତ କେହି ନାହିଁ। ଯିଏ 9 ମାସ 15 ଦିନ ଗର୍ଭ ଯନ୍ତ୍ରଣା ସହିଛି, ସେ ଧୈର୍ଯ୍ୟ ତ ଗୋଟେ ବାପର ନାହିଁ, ସେ ଧୈର୍ଯ୍ୟ କାହାର ନାହିଁ। ମା'କୁ କ'ଣ ଧୈର୍ଯ୍ୟ ଶିଖାଉଛି? ମା' ଅଧୈର୍ଯ୍ୟ ହେବରେ ଯେଉଁ ପିଲାଟାକୁ ସେ ପେଟରେ ଏତେ ଦିନ ରଖିଥିଲା, ତାକୁ ସେ ଭୂମିଷ୍ଠ କରିଥିଲା, ସଂସାରକୁ ଗୋଟେ ଭଲ ମଣିଷ କରିକି ଗଢ଼ିବ ବୋଲି ଚିନ୍ତା କରିଥିଲା, ତାର ସବୁ ସ୍ୱପ୍ନ ଯଦି 5 ମିନିଟ୍ରେ ଏପଟ ସେପଟ ହେଇଗଲା, ତାକୁ ଆମେ ଧୈର୍ଯ୍ୟ ଶିଖାଇବା? କ'ଣ ପାଇଁ ଶିଖାଇବା? କ'ଣ ଧୈର୍ଯ୍ୟ ତାକୁ ଶିଖାଇବାର ଅଛି ଆମମାନଙ୍କର? ଏଠି ସବୁବେଳେ ପୋଲିସ ଏଇଭଳିଆ କାର୍ଯ୍ୟ କରିଆସିଛି। ଯଦିଓ ମୁଁ ଏଇଥିରେ କାମ କରିଆସୁଛି, ମୁଁ ଏଇଥିରେ ଲିପ୍ତ ଅଛି, କିନ୍ତୁ ମୁଁ ଦେଖୁଛି ଗୋଟେ ଏଫ୍ଆଇଆର୍ ଦର୍ଜ କରିବା ପାଇଁ ଆମ ପାଖକୁ ବି ଯେଉଁ କମ୍ପ୍ଲେନ୍ ଆସେ, ସେଥିରେ ସେମାନେ କହନ୍ତି, ମ୍ୟାଡ଼ାମ୍ ଆମ ଏଫ୍ଆଇଆର୍ ରଖିଲେନି। ଏ କାଲି ବି ଆସିଛି ଯେ ମ୍ୟାଡ଼ାମ୍ ଆମ ଏଫ୍ଆଇଆର୍ ଫେରାଇଦେଲେ। ତ ମୁଁ ଯେତେବେଳେ ଗୋଟେ ଅଛି ଏତେ ଭଲ ଜାଗାରେ, ମୁଁ ଭାବେ ଯେ ମୁଁ କ'ଣ କହିବି ସେମାନଙ୍କୁ। ମୁଁ ସେଥିପାଇଁ ସବୁବେଳେ ଅନୁରୋଧ କରେ ଯେ ଯେଉଁ ଏନ୍ଜିଓସ୍ ମାନେ ଯେଉଁ ଏରିଆରେ କାମ କରୁଛନ୍ତି, ଦେ ସୁଡ୍ ବି ଆକ୍ଟିଭ୍ ଏଇ ସେନ୍ସରେ ଯେ ସେମାନେ ଏମାନଙ୍କୁ ଇନଫର୍ମ କରିବା କଥା କି ଏମାନେ ଅନଲାଇନ୍ରେ ବି ଏଫ୍ଆଇଆର୍ ଆମର ଦର୍ଜ ହେଇପାରୁଛି। ଗରିବ ଲୋକଟେ ପାଠ ପଢ଼ିନି, ଯେତେବେଳେ ସେ କରିପାରୁନି, ତାକୁ ଗୋଟେ ନିକଟସ୍ଥ ଯେମିତି କର୍ପୋରେଟର୍ ହଉ କି ସରପଞ୍ଚ ହଉ, ଯିଏ ବି ହଉ, ତାକୁ ସପୋର୍ଟ କରିବା କଥା କି ଏନ୍ଜିଓସ୍ ହଉ ସପୋର୍ଟ କରିବା କଥା। କିନ୍ତୁ ଏମାନେ ଡାଇରେକ୍ଟଲି ଯେଉଁ ଆସୁଛନ୍ତି ଆଉ ତାଙ୍କୁ ପୋଲିସ ମାନେ ଏମିତି ହଇରାଣ କରୁଛନ୍ତି, ଇଟ୍ ଇଜ୍ ଏ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଆଉ ପିଉର ମା କହୁଛନ୍ତି ପୋଲିସ ତାଙ୍କୁ ଧମକ ଦଉଛି ଯେ କାହିଁକି ଗଣମାଧ୍ୟମକୁ କହିଲ? ପରୀର ମାଙ୍କୁ ତ ତାଙ୍କର ଯେଉଁ ଶ୍ରାଦ୍ଧ କରିବା ପାଇଁ ଦେଲେନି, ଟିକେ ଯେଉଁଦିନ କ୍ରିୟାକର୍ମ ହୁଏ, ରୀତିନୀତି ରିଚୁଆଲ, ସେଟା ବି କରିବାକୁ ନେଲେନି, ଉଠେଇ ନେଲେ, ରାତି 12ଟାରେ ଛାଡ଼ିଲେ। ଇଏ ପୋଲିସ ଗିରି, ଇଏ ମୋ ପୋଲିସର ଏକ୍ସାମ୍ପଲ। ଏଇଟା କ'ଣ, ଜଣଙ୍କର ପରିବାରରେ ପଶିକିରି, ପରିବାରରେ ପଶିକି ଅନଧିକାର ଚର୍ଚ୍ଚା କରିବାର ଅଧିକାର କାହାର ନାହିଁ। ତାଙ୍କ ପରିବାର, ତାଙ୍କ ଝିଅ ଚାଲିଗଲା, ସେ ଶ୍ରାଦ୍ଧ କରିବେ ବଡ଼ରେ କରିବେ କି ଛୋଟରେ କରିବେ, ସେ କ'ଣ କରିବେ, ଏଇଟା ଅନଧିକାର ଚର୍ଚ୍ଚା ପୋଲିସର। ଆଉ ଜଣଙ୍କ ପରିବାରରେ ଇଣ୍ଟରଫିୟରେନ୍ସ କିଛି ଠିକ୍ ନାହିଁ। ଦିନ ସାରା ବସେଇଲେ ଥାନାରେ, ରାତି 12ଟାରେ ଛାଡ଼ିଲେ। ସେ କାକୁତି ମିନତି ହେଲେ ଯେ ମୁଁ ମୋ ଝିଅ ପାଖେ ଟିକେ ଭୋଗ ଲଗେଇବି, ପୂଜା କରିବି, ଘିଅ ଖୁଏଇବି, କିଛି କରିବା ପାଇଁ ଦେଲେ ନାହିଁ, କହିଲେ ନାହିଁ ଏଇଠି ବସ୍ତା, କହିକି ରାତି 12ଟାରେ ଛାଡ଼ିଲେ। ତାଙ୍କର ଥାନାକୁ ଯିବା ଦରକାର କ'ଣ? ତାଙ୍କ ପିଲା ମଲା, ସେ ଯାଇ ଥାନାରେ ବସିବେ, ପୋଲିସ ତା ଦ୍ୱାରକୁ ଆସିବା କଥା, ପୋଲିସ ଆସିକି ତାର ଭଲ ମନ୍ଦ ବୁଝିବା କଥା। ଆପଣ ଜାଣିଥିବେ ବାହାରେ ଲଣ୍ଡନ ଫଣ୍ଡନରେ ଦେଖିଥିବେ ଆପଣ, ଦ୍ୱାର ଦ୍ୱାର ପୋଲିସ ସେମାନଙ୍କର ସେ କପଚ ଆର୍ ୟୁ ଓକେ ସମସ୍ତଙ୍କ ଫ୍ୟାମିଲିରେ ସେ ପଚାରି ଯାଆନ୍ତି। କାହିଁକି ଯାଆନ୍ତି? ସେଇଟା ହେଉଛି ରେସ୍ପନ୍ସିବିଲିଟି, ଡ୍ୟୁଟି ଅଫ୍ ଏ ପୋଲିସ ଡିପାର୍ଟମେଣ୍ଟ। ତାଙ୍କର ଡ୍ୟୁଟି ହେଲା ସେମାନେ ଲୋକଙ୍କର ସୁବିଧା କରିବେ, ତାଙ୍କ ଡ୍ୟୁଟି ହେଲା ସେ ଲୋକଙ୍କୁ ବୁଝିବେ, ତାଙ୍କ ଡ୍ୟୁଟି ହେଲା ପିଲାମାନଙ୍କର ସେଫ୍ଟି ଦେଖିବେ। ଯେତେବେଳେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ରେ ଆମର ହେଉଛି କିଡ଼ନାପ୍ ହେଇଯାଉଛନ୍ତି ଛୁଆ, ତାହେଲେ କାହିଁକି ଆକ୍ଟିଭ୍ ହେଉନି ପୋଲିସ ଡିପାର୍ଟମେଣ୍ଟ?